ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମରଣାନ୍ତକ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି। ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ଦେଲା ଆଦିବାସୀ ଯୁବ ସମାଜ। ଦୁଇ ଜଣ ଆଦିବାସୀ ଯୁବକଙ୍କ ମରଣାନ୍ତକ ଆକ୍ରମଣ ଘଟଣାରେ ତୁରନ୍ତ ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ଦାବି କରିବା ସହ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ସମ୍ମୁଖରେ ଆଦିବାସୀ ଯୁବ ସମାଜ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସହରସ୍ଥିତ ବ୍ଲକ ଛକରୁ ବାହାରି ଶତାଧିକ ଆଦିବାସୀ ଯୁବକ ଶୋଭାଯାତ୍ରାରେ ଆସି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଉପରେ ଚାପ ପ୍ରୟୋଗ ହେଉଥିବା ଏବଂ ପୋଲିସ ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଅଭିଯୋଗ କରିଛନ୍ତି ଆଦିବାସୀ ଯୁବ ସମାଜ। ଯୁବ ସମାଜର କାର୍ଯ୍ୟକର୍ତ୍ତାମାନେ ଲିଖିତ ଭାବେ ଅଭିଯୋଗ କରି କହିଛନ୍ତି, କିଛି ପୋଲିସ ଅଧିକାରୀ ମୁଖ୍ୟ ଅଭିଯୁକ୍ତଙ୍କୁ ନ ଧରି ମୁଷ୍ଟିମେୟ ବ୍ୟକ୍ତିଙ୍କ ଚାପରେ ଆମକୁ ଥାନାକୁ ଡକାଇ ଧମକ ଦେଇ କେସ୍କୁ କମ୍ପ୍ରମାଇଜ କର, ନଚେତ୍ ତୁମ ନାମରେ ମଧ୍ୟ କେସ୍ ରୁଜୁ କରାଯିବ କହୁଛନ୍ତି। ସୂଚନାରୁ ଜଣାପଡ଼ିଛି, ରାୟଗଡ଼ା ସହର ତୁମ୍ବିଗୁଡ଼ା ଅଞ୍ଚଳର ଦୁଇ ଜଣ ଆଦିବାସୀ ଯୁବକ ଅଶୋକ ମାଣ୍ଡାଙ୍ଗି ଓ ମୁରଲୀ ପୁଆଲା ଉପରେ ଗତ 18 ତାରିଖ ଦିନ ମରଣାନ୍ତକ ଆକ୍ରମଣ ହୋଇଥିଲା। ଘଟଣାର ମୁଖ୍ୟ ଅଭିଯୁକ୍ତ ନାଗା ରେଡ୍ଡି ରବି ଓ ଏସ୍.କେ. ନବୀ ଗତ 18 ତାରିଖ ଦିନ ତେଜସ୍ୱୀ ପଡ଼ିଆରେ ଆଦିବାସୀ ଯୁବକ ଦ୍ୱୟ ଛିଡ଼ା ହୋଇଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ମରଣାସ୍ତ୍ରରେ ହତ୍ୟା କରିବାକୁ ଉଦ୍ୟମ କରିଥିଲେ। ପରେ ଦୁଇ ଗୁରୁତରକୁ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଉଚ୍ଚ ଚିକିତ୍ସା ପାଇଁ ବିଶାଖାପାଟନମକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଏନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଘଟଣାର ମୁଖ୍ୟ ଅଭିଯୁକ୍ତମାନଙ୍କୁ ପୋଲିସ ଗିରଫ କରୁନି ବୋଲି ଆଦିବାସୀ ଯୁବ ସମାଜ ଅଭିଯୋଗ କରିଛି। ତେବେ ତୁରନ୍ତ ମୁଖ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କଲେ ଆଦିବାସୀ ସମାଜ ରାଜରାସ୍ତାକୁ ଓହ୍ଲାଇବ ବୋଲି ଯୁବ ଆଦିବାସୀ ନେତା ହରପ୍ରସାଦ ହେପ୍ରୁକା କହିଛନ୍ତି। ଦାବିପତ୍ର ପ୍ରଦାନ ସମୟରେ ତପନ କୁମାର ପେଦାଣ୍ଟି, ଅଶୋକ ପୁଆଲା, ପ୍ରସାଦ ହୁଇକା, ବସନ୍ତ ପେଦାଣ୍ଟି, ସତ୍ୟ ମାଣ୍ଡାଙ୍ଗି, ଶଙ୍କର ଜିଲ୍ଲାକାର, ରାଉଲା ମାଝୀ, ମଙ୍ଗରାଜ ହୁଇକା ଓ ଅନ୍ୟମାନେ ଉପସ୍ଥିତ ରହି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କ ସହ ଆଲୋଚନା କରିଥିଲେ।